শুখাইনি করে ମୁଁ ଭାବୁଛି ବର୍ଷା ବେଳେ ଗୋଟେ ଧାରା ଭାଡା ଯାଇଥିଲା ଭଲ ତ ବୋଲ ତ ମୁଦଙ୍କ ଆଜ୍ଞା ବୋତଲ ହଁ ଭାଇ ତମରି କଥା ହଉ ଅଙ୍ଗୁଳିଟା ଟିକେ ବୁଲେଇଦେଲେ ହବ ବୋଲ ତ ଅଙ୍ଗୁଳିଟା ଟିକେ ଚାପିଦେଲେ ହବ ବୋତଲ ଆଗ କହିବ ବୋଲ ବୋତଲ ତାପରେ କହିବ ବୋଲ মৃদঙ্গ কহিব বন্দে বন্দে পৃথিবী বন্দে দশ দিগ মধ্যে মৃদঙ্গ বাজি ଟିକେ ଧୀରେ ଧୀରେ ମୃଦଙ୍ଗ ଟିକେ ତା ନାମ ରଟନ ହବ ମୃଦଙ୍ଗ ସୁର ଖଣ୍ଡିର ପରିବେଷଣ କରିବ